ପୂର୍ଣ୍ଣଚ୍ଛେଦ ପଡ଼ିପାରେ ରୋହିତଙ୍କ କ୍ୟାରିୟରରେ। ଦଳରୁ ତଡ଼ା ଖାଇବେ ରୋହିତ, ପ୍ରଶଂସକଙ୍କୁ ଲାଗିବ ଶକ୍ତ ଝଟକା। ରୋହିତ ଶର୍ମା ଭାରତୀୟ କ୍ରିକେଟ ଟିମ୍ରେ ନିଜର ଦବଦବା ଦେଖାଉଥିଲେ। ହେଲେ ଆରମ୍ଭ ହୋଇଛି ରୋହିତଙ୍କ ସମୟ ଖରାପ। ରୋହିତଙ୍କୁ ଦଳରୁ ତଡ଼ି ବିସିସିଆଇ ତାଙ୍କୁ ରିପ୍ଲେସ୍ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। କେହି କେହି କହୁଛନ୍ତି, ଆଉ ଭିଡ଼କୁ ନୁହନ୍ତି ରୋହିତ ଶର୍ମା। ବୟସ ବୃଦ୍ଧି ସହ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଲାଣି ରୋହିତଙ୍କ ପ୍ରଦର୍ଶନ। ନା ସେ ଆଉ ଭଲ ବ୍ୟାଟିଂ କରିପାରୁଛନ୍ତି, ନା ଆଉ ଠିକ୍ ସେ ନେତୃତ୍ୱ ନେଇ ଦଳକୁ ସମ୍ଭାଳି ପାରୁଛନ୍ତି। ରୋହିତଙ୍କୁ ଅବସର ଦେଇ ତାଙ୍କ ଜାଗାରେ ବିସିସିଆଇ ନୂଆ ନେତୃତ୍ୱ ଖୋଜିବା ସମୟ ଆସିଯାଇଛି। ତେବେ ନ୍ୟୁଜିଲାଣ୍ଡ ବିରୋଧ ଭାରତ ଘରୋଇ ଟେଷ୍ଟ ସିରିଜ ହାରିବା ପରେ ଟିମ୍ ଇଣ୍ଡିଆର ନେତୃତ୍ୱ ଉପରେ ଚାରିଆଡୁ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ରୋହିତଙ୍କ ପରେ କିଏ ହେବ ଭାରତୀୟ ଦଳର ଅଧିନାୟକ, ଏହାକୁ ନେଇ ଏବେ ଖେଳ ଜଗତରେ ଚର୍ଚ୍ଚା ହେଉଥିବା ବେଳେ ନିଆଁରେ ଘିଅ ଢାଳିବା କାର୍ଯ୍ୟ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ତଥା ପୂର୍ବତନ ବିସିସିଆଇ ଚିଫ୍ ସିଲେକ୍ଟର କ୍ରିଷ୍ଣାମାଚାରୀ ଶ୍ରୀକାନ୍ତ। ସେ ଏକ ବୟାନରେ କହିଛନ୍ତି, ଯଦି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ସନ୍ତୋଷଜନକ ପ୍ରଦର୍ଶନ କରୁନାହିଁ, ତେବେ ବିସିସିଆଇ ବିକଳ୍ପ ନେତୃତ୍ୱ ଖୋଜିବା ଦରକାର। ତେବେ ସେପଟେ ନଭେମ୍ବର 22ରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ ଭାରତ ଏବଂ ଘରୋଇ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ନ୍ୟୁଜିଲାଣ୍ଡ ବିରୋଧରେ ଟିମ୍ ଇଣ୍ଡିଆ ଘରୋଇ ସିରିଜ ଅତ୍ୟନ୍ତ ଲଜ୍ଜାଜନକ ହାରିଥିବା ବେଳେ ବର୍ଡର ଗାଭାସ୍କର ସିରିଜ ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଏହି ଟେଷ୍ଟ ସିରିଜରେ ଭାରତୀୟ ଦଳର ଯଦି ପ୍ରଦର୍ଶନ ଖରାପ ରହିଲା, ତେବେ ରୋହିତ ଶର୍ମା ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କରିପାରନ୍ତି ବୋଲି କ୍ରିଷ୍ଣାମାଚାରୀ ଶ୍ରୀକାନ୍ତ କହିଛନ୍ତି।